ପିଏମ୍ କିଷାନ ଯୋଜନାରେ ବଡ଼ ଅପଡେଟ୍। ଟଙ୍କା ନ ଆସିଥିଲେ କରନ୍ତୁ ଏହି କାମ, ଆପଣଙ୍କ ଆକାଉଣ୍ଟକୁ କିଛି ଦିନରେ ଆସିଯିବ ପୁରା ଟଙ୍କା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଯେ କ'ଣ ରହିଛି ପିଏମ୍ କିଷାନକୁ ନେଇ ଲାଟେଷ୍ଟ ଅପଡେଟ୍। ତାହା ସହିତ ଆପଣ କେବେ ମିଳିବ ଟଙ୍କା, ତାହା ମଧ୍ୟ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତେବେ କ'ଣ ରହିଛି ଏହାର ଉପରେ ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ତେବେ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ପ୍ରଥମେ ଆମେ କିଷାନ ଯୋଜନାର ସରକାର ଜାରି କରାଯାଇଥିବା pmkisan.gov.in, ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଅଫିସିଆଲ ୱେବସାଇଟ୍ଟି। ସେଇ ଅଫିସିଆଲ ୱେବସାଇଟ୍କୁ ଆପଣ ଓପନ୍ କରି ଚେକ୍ କରିପାରିବେ ଯେ ଆପଣ ସମସ୍ତଙ୍କ ଆକାଉଣ୍ଟକୁ ପିଏମ୍ କିଷାନର 12ତମ କିସ୍ତିର ଟଙ୍କା ପଠାଯାଇଛି, ଯାହାକି 17 ଅକ୍ଟୋବରରେ ସମସ୍ତ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ପଠାଯାଇଛି ପିଏମ୍ କିଷାନର 12ତମ କିସ୍ତିର ଟଙ୍କା। ଆଉ ଏହା ଛଡ଼ା ଆଉ କିଛି ଅପଡ଼େଟ୍ ରହିଛି, ଯାହାକି ଇ କେୱାଇସି, ଯାହାକି ଆପଣଙ୍କୁ ମ୍ୟାଣ୍ଡେଟୋରୀ, ସମସ୍ତଙ୍କୁ ଏହି ଇ କେୱାଇସି କରିବାକୁ ପଡ଼ିବ, ଯାହାଫଳରେ ଆପଣ 12ତମ କିସ୍ତିରେ ରହିବା ସହିତ ସମସ୍ତ କିସ୍ତିର ଟଙ୍କା ପାଇପାରିବେ। କାରଣ ଆଗକୁ ମିଳିବାକୁ ଯାଉଛି ପିଏମ୍ କିଷାନର 13ତମ କିସ୍ତିର ଟଙ୍କା ପୁଣି ପଠାଇବେ। ତେଣୁକରି ଏହି ଉପାୟରେ ଆପଣ ବହୁତ ସାରା ପଇସା ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ପିଏମ୍ କିଷାନର ଇ କେୱାଇସି ସର୍ବପ୍ରଥମେ କରିବାକୁ ପଡ଼ିବ। ବହୁତ ଚାଷୀ ଭାଇମାନେ ରହିଯାଇଛନ୍ତି, ଯେଉଁମାନେ ପିଏମ୍ କିଷାନର ଦଶମ କିସ୍ତି ଟଙ୍କା କିମ୍ବା ନବମ କିସ୍ତି ଟଙ୍କା ପାଇନାହାନ୍ତି। ତ ଫ୍ରେଣ୍ଡସ୍, ଆପଣ ଯଦି ପିଏମ୍ କିଷାନ ନବମ କିମ୍ବା ଦଶମ କିସ୍ତି ପାଇନାହାନ୍ତି, ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନର ନବମ କିସ୍ତି ଏବଂ ଦଶମ କିସ୍ତି ଏବଂ 11ତମ କିସ୍ତି, ସମସ୍ତ କିସ୍ତିର ଟଙ୍କା ଏକାବେଳକେ ଆସିବେ। ତେଣୁକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ଧନ୍ୟବାଦ।